ଆଜ୍ଞା, ଏଥିପାଇଁ ସବୁଠୁ ବେଶୀ ପ୍ରଧାନ ଧନ୍ୟବାଦ ଦେବୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଯିଏକି ପ୍ରକୃତରେ ଆମକୁ 100%-120% ସାହାଯ୍ୟ କରିଛନ୍ତି ଏବଂ ସେ ପୂର୍ଣ୍ଣ ଭାବରେ ଆମକୁ ଡାକି ଅଫିସିଆଲ ଓଡ଼ିଶା ଲେବୁଲରେ ଯେତେ ବ୍ରିଜ୍ କର୍ପୋରେସନ୍ ଅଛନ୍ତି ସମସ୍ତ କଣ୍ଟାକ୍ଟ କରି ବାରମ୍ବାର ରିଭ୍ୟୁ କରି ଏ କାର୍ଯ୍ୟକୁ ଆରମ୍ଭ କରିବାକୁ ସେ ନିଶ୍ଚୟ ମାନେ ସଫଳ ହୋଇପାରିଲେ ଏବଂ ଆମକୁ ସଫଳ ରୂପାୟନ ଦେଇପାରିଲେ, ଆମ ଜନଜୀବକ ଜୀବନ ଏବଂ ଜୀବିକାକୁ ରକ୍ଷା କରିପାରିଲେ। ଓକେ, ଏଠି ଆଉ ଜଣେ ବ୍ୟକ୍ତି ଅଛନ୍ତି ଭାଇ, ଏ ଯେଉଁ ବ୍ରିଜ୍ ଯୋଗୁଁ ଅସୁବିଧା ହେଉଥିଲା ଏବଂ ଜଣେ ବିଧାୟକ ଯିଏ ନିର୍ବାଚିତ ପ୍ରତିନିଧି ସିଏ ଏଭଳି କହିବା, ଇଏ କେତେ ଗ୍ରହଣୀୟ ଏବଂ ଏହାର ଜବାବ ଏଥର ନିର୍ବାଚନରେ ମିଳିବ? ନିହାତି ଭାବରେ ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ମୋଦିଙ୍କର ସ୍ୱପ୍ନ ହେଲା ସବକା ସାଥ ସବକା ବିକାଶ ସବକା ବିଶ୍ୱାସ, ଏବଂ ମୋଦିଜୀଙ୍କର ବର୍ତ୍ତମାନ ଆପଣ ଦେଖନ୍ତୁ ପୂର୍ବରୁ କେଉଁଭଳି ଭାବରେ ରାସ୍ତା ଆପଣମାନେ ତିଆରି ହେଉଥିଲା କଂଗ୍ରେସ ସମୟରେ, ବର୍ତ୍ତମାନ କିନ୍ତୁ ଆମର ମୋଦିଜୀଙ୍କ ସମୟରେ ରେଳ ପ୍ରକଳ୍ପ ଦେଖନ୍ତୁ, ରାସ୍ତା ଦେଖନ୍ତୁ, ଯାହା ବି ଦେଖନ୍ତୁ, ପ୍ରତି ଦ୍ରୁତଗତିରେ ଜନସାଧାରଣଙ୍କ ସୁବିଧା ପାଇଁ ଚାଲିଛି ଏବଂ ମୋଦିଜୀ ସଂକଳ୍ପବଦ୍ଧ ଅଛନ୍ତି ଯେ ସମସ୍ତଙ୍କ ପାଖରେ ଉତ୍ତମ ସୁବିଧା ସୁଯୋଗ ଏବଂ ବିକାଶକୁ ସେ ମୁଖ୍ୟ ମୁଦ୍ଦା କରିଛନ୍ତି, କିନ୍ତୁ ବର୍ତ୍ତମାନ ସେଥିରେ ଆମର କଣ୍ଟା ଚାଉଛନ୍ତି, ବିଶେଷ କରି ଆପଣ ତ ମିଡ଼ିଆ ମାଧ୍ୟମରେ ସମସ୍ତେ ଜାଣିଛନ୍ତି ଯେ ଏଇ ଭ୍ରଷ୍ଟ ବିଜୁ ଜନତା ଦଳର ସରକାର ଇଏ ସର୍ବଦା ଜନସାଧାରଣଙ୍କର ମାନେ ସବୁବେଳେ ଜନବିରୋଧୀ କାମ କରୁଛନ୍ତି। ଦିସ୍ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଲୱେଜ୍ ହାଭ୍ ଡିର୍ଟି ଆଣ୍ଡ ଲୋ ଲେବୁଲ୍ ପଲିଟିକ୍ସ, ସବୁବେଳେ ଗୋଟେ ହୀନ ରାଜନୀତି ଏବଂ ଛୋଟ ମାନସିକତା, କାହାକୁ ଧମକ ଦେବା, କାହାକୁ ଚମକ ଦେଇକରି କାହାକୁ ଡରେଇବା, ଏଠି ଯେଉଁମାନେ ତୁଣ୍ଡ ଖୋଲିବେ ସେମାନଙ୍କର ମୁଣ୍ଡ ଯାଉଛି। ଆଜ୍ଞା ଆଜ୍ଞା, ଭୋଟକୁ ନେଇକି ଆଗ୍ରହ ଅଛି, ନିର୍ବାଚନ ଆସିଲାଣି? ଅଛି ଆଜ୍ଞା। କ'ଣ ପ୍ରସଙ୍ଗକୁ ନେଇକି ଭୋଟ ଦେବେ ନା ବ୍ୟକ୍ତିତ୍ୱକୁ ନେଇକି ନା ଦଳକୁ ନେଇକି? ବ୍ୟକ୍ତିତ୍ୱ ପ୍ରସଙ୍ଗ ନେଇକି ପ୍ରସଙ୍ଗ, ଏ ବୈସିଙ୍ଗାରେ ପ୍ରସଙ୍ଗ କ'ଣ? ବହୁତ ସମସ୍ୟା ଥିଲା, ଏବେ ସମାଧାନ ହେବାକୁ ଯାଉଛି। ସେ ସମସ୍ୟା ସମାଧାନ ସେଇ ସବୁ ଆଧାର ହେବ ଏଥର। ଆଜ୍ଞା, ମାଆ ମାନେ ଅଛନ୍ତି। ଆଜ୍ଞା, ଏଠି ହସ୍ପିଟାଲ କେଉଁଠି ଅଛି ଆପଣଙ୍କର? କାମାକ୍ଷା ନଗର। ଏଠି ନାହିଁ, ଏଠି କେତେ ବାଟ ହେବ? ଏଠି ସବୁ ସୁବିଧା ଅଛି? ନା ନା, ଡାକ୍ତରଖାନାରେ ତ ଆମର ମାନେ ଅଫିସିଆଲି 24x7 ଡକ୍ଟର ସାଲାରୀ ପାଉଥିବା ବେଳେ, କିନ୍ତୁ ଆଉଟଡୋରରେ ଯେତେବେଳେ ଆପଣ ଯିବେ, ଗୋଟେ ସାଧାରଣ ଲୋକ ଯେତେବେଳେ ଯିବ, 2 ଡକ୍ଟର ବି ନଥିବେ, ଜଣେ ଡକ୍ଟର ନଥିବେ, କିନ୍ତୁ ଗୋଟେ ଦରମା ଉଠୁଛନ୍ତି 24 ଜଣ, କିନ୍ତୁ ଆଉଟଡୋରରେ ଯେତେବେଳେ ଯିବେ ଆପଣ ଗୋଟେ ସାଧାରଣ ଲୋକ କେହି ବି ନଥିବେ, ସ୍ପେଶାଲିଷ୍ଟ ନାହାନ୍ତି। ଭଉଣୀ, ନବୀନ ବାବୁ କହୁଛନ୍ତି ଯେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛୁ ସବୁ ଗରିବଙ୍କ ପାଇଁ କରୁଛୁ? ନା ନା, କିଛି ନାହିଁ, ବୋଲେ ଚାଉନ ହେଲେ ମେଡିକାଲରେ ଦେଖିବ, ଲୋକ ଜଣେ ନଥିବେ, ଯାଇଥିବୁ ଧରିକିନି ହେ ଦିଲ୍ଲୀ ଯା ହେ ଭୁବନେଶ୍ୱର ଯା, ଏମିତି କହୁଛନ୍ତି। ପାଣ୍ଡିଆନ ବାବୁ କହୁଛନ୍ତି ଆମେ ସବୁ କରିଦେଇଛୁ। ପାଣ୍ଡିଆନ ବାବୁ ଜାଣିଛନ୍ତି? ପାଣ୍ଡିଆନ ବାବୁ ଜାଣିଛନ୍ତି? ହଁ ଜାଣିଛୁ, ସେ କିଛି କରୁନି, ତ ଲାରିଟା ସିଏ କିରା କରିବ, ବେପାରୀ ବରଫୁଲ କଣା ଯେମିତି ବେପାରୀ, ପାଣ୍ଡିଆନ ବି ହିନ୍ଦି ବେପାରୀ, ବେପାରୀ କେତେବେଳେ କାହାକୁ ସେ ପା ନବୀନ ବାବୁଙ୍କ ପ୍ରତିନିଧି? ନା ନା, ସିଏ ତାର କଣ ହିନ୍ଦି ଗୋଟେ ଅଛି, ଡାହାଣ ହାତ କରୁଛି, ନହେଲେ ସିଏ ନୁହଁ, ସେ ପୁରା ବେପାରୀ ଦଲାରି ଏକରେ ଟ୍ରକ ଲଗେଇଛି, ବେପାର କରୁଛି, ସିଏ କି ନେତା ନା କୁତା ନା ମୁତା କିଛି ନୁହଁ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।